कार्यक्रम एहारे मध्यरे 175तम एपिसोड बा अध्याय अतिक्रम कर सारी अनेक बाधा विघ्न आसी समस्या आसी कोविड महामारी समय 2020 मसीहा अक्टोबर 4 तारीख में आम कार्यक्रम आरंभ होता सबु परिस्थिति को सामना कर आम अर्गस महापंचायत टीम बहुत कष्ट परिश्रम कर लोकों समस्या को सामना को आनी सबुठ बड़ प्रसंग था ओडिया भाषा साहित्य संस्कृति एवं ओडिया अस्मिता ए सबु भितर समवाय दुर्नीति आम कार्यक्रम आरंभ होता पूरा टीम मो सहित अच्छा अर्गस पूरा परिवार अच्छा एवं आम कार्यक्रम सफलतार सह आग को आगे चली प्रतिश्रुति भी दौ कार्यक्रम आग को आगे चलो 175तम एपिसोड अतिक्रम करतेबर अनुभूति जो टीम या पचर लगी जो परिवार सहयोग समर्थन रही केमती प्रतिक्रिया रोच बाबद आम आलोचना करने प्रथम तो अर्गस मुख्य संपादक संजय जेना सर आम सहित अच्छा पूर्व मो पूरा टीम को स्वागत जनईबी आम एसोसिएट एडिटर शांतिभूषण मिश्र यार होस्ट रही भी प्रतिक्रिया नेबी तो प्रथम तो मुझे चाहेबी आम मुख्य संपादक अच्छा संजय जेना सर सर प्रथम आपणकर प्रतिक्रिया नेबी जे अर्गस महापंचायत सर एभली एक कार्यक्रम आयोजन पछरे आपणकर कौन उद्देश्य थिला एवं कौन परिकल्पना थिला आपण देख निवेदिता मान मुख्य विषय है गणमाध्यम अच्छी कहीं गणमाध्यम एथिपाई अच्छी समाज तल स्तर ग्रामांचल अभेद्य अंचल जो जो कथा घटू जहा जहा लोक मन को आंदोलित करुच्ची जहाँ उपरे एकमत अच्छी दुई मत अच्छी बहुमत अच्छी लोक मान विरोध अच्छी विवाद अच्छी ये सबु विषय समाज आगरे वितर्कित होबार आवश्यकता अच्छी युठ ही महापंचायतर परिकल्पना पंचायत होची आम व्यवस्थार सबुठ तलपाहाच पंचायत रु ब्लॉक ब्लॉक रु सब डिविजन सब डिविजन रु जिला तापरे आमे पहुँचुचे उपरे राज्य पहुँचुचे सेक्रेटेरिएट रे पहुँचुचे सिंबलिकली प्रतीकात्मक भाव पंचायत होची एई जागा जोठी गाँव रे साधारण लोक माने रहुचंती तांको समस्या सहित संघर्ष करुचंती तांकर दाबी को कहिबा पई चाहुचंती ये हला गोटे पंचायत आउ अर्गस गोटे दायित्व संपन्न गणमाध्यम आमे टीवी स्टूडियो भितर गणमाध्यम नुहे आमे केवल स्टूडियो भितर वितर्क सीमित नुह आमर उद्देश्य आम परदारे ओडिशार निघंच अंचल ओडिशार अपंतरा अंचल ओडिशार तृणमूल स्तर लोक माने कौन भावुचंती लोक मानक मध्यरे कौन प्रसंग अच्छी लोक मानक मध्यरे सहमति कौन अच्छी लोक मानक मध्यरे विरोध कौन अच्छी लोक माने को विषय को सहमति रे कहउचंती को विषय को वितर्क करी गोटे निर्यास पहुँचवा पई चाहूंती आमे तो सरकार नुहे सबुर समाधान कर दे पारिबो किंतु गोटे गणमाध्यम जदि निष्ठा पर उद्यम करे लोकंक भावना को समाज आगरे प्रतिफलित करि पारिबो आ समाधान रो कौन दिग हेई पारे लोक तृणमूल स्तर रे कौन भावुची ताकु व्यवस्था आगरे से सरकार हो समाज रो प्रबुद्ध वर्ग होंतु समाज रो प्रतिष्ठित व्यक्ति होंतु चिंता नायक माने होंतु ता जो माने सोसाइटी रो ओपिनियन मेकर सेमानंक ओपिनियन को तैयारी करिबार काम ए देशर ए राज्यर साधारण गरीब जनता करिपारे आउ आर आलोचना पर्यालोचना तृणमूल स्तर रे गाँ स्तर रे लोक माने ही करिपारिबे ताकु ही नहीं आमर महापंचायतर परिकल्पना हेथिला आ महापंचायतर परिकल्पना आमर एडिटोरियल जने प्रमुख व्यक्ति शांतिभूषण मिश्र ओडिशार पुरपल्ली को बुलिकी ओडिशार यही उपांत अंचल नहीं जोठी शांतिभूषण महापंचायत टीम जाइनी लोक मान सहित कथा है 175 एपिसोड्र आम जोबले उत्सव पालन करुचे से संपादक भाव मो मनरे एक शांति अच्छी खुशी अच्छी आम जो उद्देश्य नहीं महापंचायत को आरंभ करूँ से उद्देश्य पूरण करें सफल होचे किंतु ये गोटे जर्नी ये गोटे जात्रा ये आम पाद थमी आम आगो को बढ़ू
କାରଣ ଆମର ପ୍ରତିବଦ୍ଧତା ଏ ରାଜ୍ୟର ସାଧାରଣ ଲୋକଙ୍କ ସାଙ୍ଗରେ ଅଛି ଆଉ ସାଧାରଣ ଲୋକଙ୍କ କଥାକୁ ସମାଜ ଆଗରେ ବ୍ୟବସ୍ଥା ଆଗରେ ସରକାର ଆଗରେ ଦୃଢ଼ତାର ସହିତ ଉପସ୍ଥାପନ କରିବା ହେଲା ଗଣମାଧ୍ୟମର ଯେଉଁ ପ୍ରମୁଖ ଦାୟିତ୍ୱ ଆମେ ତାକୁ ପାଳନ କରିବା ପାଇଁ ବଦ୍ଧପରିକର ଇଏ 175 ହେଇଛି ଆଗାମୀ ଦିନରେ ଆହୁରି ଆଗକୁ ଯିବ ମହାପଞ୍ଚାୟତରେ ଲୋକଙ୍କ କଥାକୁ ବ୍ୟବସ୍ଥା ଆଗରେ ଉପସ୍ଥାପିତ କରିବାର ପ୍ରତିବଦ୍ଧତାକୁ ଆଗକୁ ହିଁ ବଢ଼େଇବୁ। ଯେଉଁ ପରିକଳ୍ପନା ଯେଉଁ ଉଦ୍ଦେଶ୍ୟ ଆମର ରହିଥିଲା ଆମେ ସେଥିରେ ସଫଳ ହେଇଛୁ ଏବଂ ତା ସହିତ ସଫଳତାର ସହିତ ଆଗକୁ ମଧ୍ୟ ଆମେ ଆଗେଇ ଚାଲିଛୁ। ଯେଉଁ ସାଧାରଣ ଲୋକଟିର ଟିଭିରେ ଆସିବାର ସେ ସୁଯୋଗ ପାଇନି, ଅର୍ଗସ୍ ତାକୁ ସୁଯୋଗ ଦେଇଛି ଟିଭିରେ ଆସିବା ପାଇଁ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆହୁରି ଜାରି ରହିବ। ଆପଣଙ୍କ ସାହାଯ୍ୟ ସହଯୋଗ ସମର୍ଥନ ବି ଦରକାର। ଆମ ସହିତ ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ ସାର୍ ଅଛନ୍ତି। ସାର୍, ମହାପଞ୍ଚାୟତ କାର୍ଯ୍ୟକ୍ରମ ଆମର ଅନେକ ବାଧା ବିଘ୍ନ ଆସିଛି, ତା ସତ୍ତ୍ୱେ ମଧ୍ୟ ଆମକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି, ଲୋକଙ୍କ ସମସ୍ୟାକୁ ଆମେ ସାମ୍ନାକୁ ଆଣିଛନ୍ତି, ସେ କ'ଣ କହିବେ? ନିହାତି ଦେଖନ୍ତୁ, ମହାପଞ୍ଚାୟତ ଇଏ ଗୋଟେ କାର୍ଯ୍ୟକ୍ରମ ନୁହଁ, ଇଏ ଅର୍ଗସ୍ର କମିଟମେଣ୍ଟ, ଇଏ ପ୍ରତିଶ୍ରୁତିବଦ୍ଧତା ସେଇ ଓଡ଼ିଶାର ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ସ୍ୱର ଆମେ ସାଜିଛୁ, ଯେଉଁମାନଙ୍କ ସ୍ୱର ସାମ୍ନାକୁ ଆସିପାରୁନଥିଲା। ଏବଂ ଇଏ 175ତମ ଅଧ୍ୟାୟ ହେଉଛି, ଏପିସୋଡ଼ ହେଉଛି, କିନ୍ତୁ ଏ ପ୍ରୋଗ୍ରାମ ଆରମ୍ଭର ଅଳ୍ପ ଦିନ ମଧ୍ୟରେ ହିଁ ଇଏ ରେଜିଷ୍ଟର କରିଥିଲା ଲୋକଙ୍କମାନଙ୍କ ପାଖରେ, ଏବଂ ଅନେକ କଲ୍ ଆସିଛି, ଅନେକ କଲ୍ ଆସେ ଏବଂ ସେମାନେ ଅନୁରୋଧ କରନ୍ତି ଯେ ଶାନ୍ତିଭୂଷଣ ବାବୁ ଯଦି ଆସିକି ଆମର ଗୋଟେ ମହାପଞ୍ଚାୟତ କରନ୍ତେ ତାହେଲେ ଆମର ଭଲ ହୁଅନ୍ତା, ଆଉ ଆମର ଅନେକ ସମସ୍ୟା ଅଛି। ସେତେବେଳେ ଖୁସି ଲାଗେ ଯେ ଏତେ କମ୍ ସମୟରେ ବି ମହାପଞ୍ଚାୟତ ଗୋଟେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ଯେତେବେଳେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସଞ୍ଜୟ ସାର୍ଙ୍କର ଯେଉଁ ପ୍ଲାନ୍ ଥିଲା, ଯେ ଯେଉଁ ଯେଉଁ ମୋଟିଭ୍ ନେଇକି ଆରମ୍ଭ କରିଥିଲେ, ଆମେ କେବେ TRPକୁ ନେଇକି ଏଇ ପ୍ଲାନ୍ କରିନଥିଲୁ ଏଇ କାର୍ଯ୍ୟକ୍ରମ, କି ଭିୟୁଜ୍ ଯିବ ଏ ପ୍ଲାନ୍ ନଥିଲା। ଆମର ଥିଲା ଯେ ଯେଉଁମାନଙ୍କ ସ୍ୱର ଆସିପାରୁନି, ଯେଉଁମାନେ ଶେଷ ପାହାଚରେ ଅଛନ୍ତି, ସେମାନଙ୍କ ସ୍ୱର ଆମେ କେମିତି ହେବୁ। ଏବଂ ମୁଁ ଧନ୍ୟବାଦ ଦେବି ଶାନ୍ତିଭୂଷଣ ମୋ ବନ୍ଧୁ ଏବଂ ଆସୋସିଏଟ୍ ଏଡିଟର ଅର୍ଗସ୍ର, ଯେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି, ମହତ ଉଦ୍ଦେଶ୍ୟ ନେଇକି କରିଥିଲୁ, ସେ ବହୁତ ବଢ଼ିଆ ଭାବେ ସେଇଟାକୁ ସଫଳ କରିପାରିଛନ୍ତି। ଏବଂ ଶାନ୍ତିଭୂଷଣଙ୍କ ସହିତ ପୁରା ଅର୍ଗସ୍ ଟିମ୍, ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି ମହାପଞ୍ଚାୟତର, ସେ ଅଜୟ କୁହନ୍ତୁ, ମନୁଆ କୁହନ୍ତୁ, ଆଲୋକ କୁହନ୍ତୁ, କିମ୍ବା ଟ୍ରାନ୍ସପୋର୍ଟରେ ଯିଏ ନେଇକି ଦୁର୍ଗମ ଅଞ୍ଚଳରେ ପାହାଡ଼ ଉପରକୁ ତାଙ୍କୁ ପହଞ୍ଚାଇଛନ୍ତି, ଏମାନେ ପୁରା ଏଫର୍ଟ ଦେଇଛନ୍ତି। ତାଙ୍କ ପ୍ରତିଶ୍ରୁତିବଦ୍ଧତା ଝଲକ ଦେଖାଯାଉଛି ମହାପଞ୍ଚାୟତରେ, ସେ ପରିଶ୍ରମ ସାମ୍ନାକୁ ଆସୁଛି, ସେ ହାର୍ଡ଼ୱାର୍କ ସାମ୍ନାକୁ ଦେଖାଯାଉଛି। ଏବଂ ଇଏ 175 ଅଧ୍ୟାୟ ଏଇଠି ଶେଷ ନୁହେଁ, ଆହୁରି ଅନେକ ବାଟ ଯିବାକୁ ଅଛି, ଆହୁରି ଅନେକ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବାର ଅଛି, ଏବଂ ତାଙ୍କର ସ୍ୱର ଆମେ ହୋଇପାରିଛୁ, ମହାପଞ୍ଚାୟତ ସେ ସ୍ୱର ହୋଇପାରିଛି। ସେଇଥିପାଇଁ ଆଉ ଥରେ ପୁରା ମହାପଞ୍ଚାୟତ ଟିମ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି, ଏବଂ ଅର୍ଗସ୍ର ଏଇ କମିଟମେଣ୍ଟ ହେବ, ଏ ଧାରା ଆଗକୁ ବି ବଜାୟ ରହିବ। ଧନ୍ୟବାଦ। ଧନ୍ୟବାଦ ସାର୍। ଯିଏ ଏଇ କାର୍ଯ୍ୟକ୍ରମର ହୋଷ୍ଟ ବା ଯିଏ ସବୁବେଳେ ପୁରା ଟିମ୍କୁ ଭଲ ଭାବରେ ସମ୍ଭାଳି ସେଇ ଜାଗାକୁ ଯାଇଛନ୍ତି, ଦୁର୍ଗମ ଇଲାକା ବୁଲିଛନ୍ତି, ଏମିତିକି ଓଡ଼ିଶା ଆନ୍ଧ୍ର ବିବାଦ ମଧ୍ୟରେ ଓଡ଼ିଶା ବାହାରକୁ ବି ସେ ଯାଇଛନ୍ତି, ଅପପୁଷ୍ଟି ଇଲାକାକୁ ଯାଇଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ସେ ସାମ୍ନାକୁ ଆଣିଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବି। ସାର୍, ଅନେକ ସମୟରେ ଆମେ ଦେଖିଛନ୍ତି କେବେ କେବେ ଖରା ହୁଏ, ବର୍ଷା ହୁଏ, ଶୀତରେ ବି ଆପଣ ଯାଇଛନ୍ତି, କୋଭିଡ଼ ପିକ୍ ସମୟରେ ବି ଆପଣ ବାହାରକୁ ଯାଇଛନ୍ତି। ସାର୍, କେତେ ଚ୍ୟାଲେଞ୍ଜିଂ ଥାଏ ସେ ସିଚୁଏସନ୍ରେ ପୁରା ଟିମ୍କୁ ସମ୍ଭାଳିବା, ପ୍ରୋଗ୍ରାମ୍ ସୁଟ୍ କରିବା, ବିରୋଧ ବି ଅନେକ ସମୟରେ ଆମେ ଦେଖିଛୁ। ହଁ, ନିଶ୍ଚିତ ଭାବରେ ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି ଯେ ୱେବ୍ ଚ୍ୟାନେଲ୍ ଥିଲାବେଳଠୁ ଇଏ ଆରମ୍ଭ ହୋଇଥିଲା, ଯେହେତୁ ଯାତ୍ରା ସେତିକିବେଳେ ଆରମ୍ଭ ହୋଇଥିଲା ଯେତେବେଳେ କେହି ପଦାକୁ ଗୋଡ଼ କାଢ଼ୁନଥିଲେ, ଅର୍ଥାତ୍ କୋଭିଡ଼ ସମୟ। ସଞ୍ଜୟ ସାର୍ଙ୍କ ପରିକଳ୍ପନା ଥିଲା ଆମେ ଲୋକଙ୍କ ସମସ୍ୟା, ଲୋକଙ୍କ ସ୍ୱର ହେବୁ। ସେଇଥିପାଇଁ 2020 ଅକ୍ଟୋବର 4 ତାରିଖରେ ପ୍ରଥମ ଏପିସୋଡ଼ ହୋଇଥିଲା ଆଠଗଡ଼ରେ। ସେତେବେଳେ ଚର୍ଚ୍ଚିତ ଘଟଣା ଥିଲା ସମବାୟ ଦୁର୍ନୀତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ସମବାୟ ମନ୍ତ୍ରୀ, ତାଙ୍କ ଏରିଆରେ ଗୁରୁଝାଟିଆରେ ସେତେବେଳେ ସମବାୟ ସ୍କାମ୍କୁ ନେଇକି ହଲଚଲ ସୃଷ୍ଟି ହୋଇଥିଲା, ଏବଂ ମହାପଞ୍ଚାୟତ ପ୍ରଥମେ ସେଇଠୁ ହିଁ ଆରମ୍ଭ ହୋଇଥିଲା। ତାପରେ ଏ ଯାତ୍ରା ବନ୍ଦ ହୋଇନି, କୌଣସି ଗୋଟିଏ ରବିବାର ନାହିଁ ଯେ ମହାପଞ୍ଚାୟତ ବନ୍ଦ ହେବ। ଆମେ ଏମିତି ଜିଲ୍ଲା ନାହିଁ ଯେଉଁଠି ଯାଇନୁ, ଏମିତି ଅଞ୍ଚଳ ନାହିଁ, ଉପାନ୍ତ ଅଞ୍ଚଳ ଯେଉଁଠି ଆମେ ପହଞ୍ଚିନୁ। ଯାହା ଆପଣ କହୁଥିଲେ ଯେ ଆମେ ଆନ୍ଧ୍ର ସୀମାକୁ ଯାଇଛୁ, କୋଟିଆକୁ ଯାଇଛୁ, ଯେଉଁ କୋଟିଆରେ ଆନ୍ଧ୍ର ତା ଦାଦାଗିରି ଦେଖାଉଥିଲା ସେ ଅଞ୍ଚଳକୁ ଯାଇଛୁ, ସ୍ୱାଭିମାନ ଅଞ୍ଚଳକୁ ଯାଇଛୁ। ଗୋଟେ ଛୋଟିଆ ଅନୁଭୂତି କହିବି ନିବେଦିତା, ଯେତେବେଳେ ଆମେ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲୁ 2020 January 26 ପୂର୍ବରୁ, ସେତେବେଳେ ଆମେ ସଞ୍ଜୟ ସାର୍ କହିଥିଲେ ଆମେ କରିବା ଯେ ମାଓବାଦୀ ହାରିଛି, ମାଓବାଦ ହାରିଛି, ଗଣତନ୍ତ୍ର ଜିତିଛି। January 26 ଆମର ସେ ଏପିସୋଡ଼ ଥିଲା। ଆମ ଟିମ୍ ସମସ୍ତେ ମନରେ ଭୟ ଥିଲା ଯେ ଆମେ ସ୍ୱାଭିମାନ ଅଞ୍ଚଳରେ ମାଓ ଇଲାକାରେ କେମିତି ପ୍ରୋଗ୍ରାମ କରିବା, ପୁଣି ପ୍ରୋଗ୍ରାମର ଶୀର୍ଷକ ଥିଲା ମାଓବାଦ ହାରିଛି। ଯେତେବେଳେ ଆମେ ସେ ସ୍ୱାଭିମାନ ଅଞ୍ଚଳ ଭିତରକୁ ଗଲୁ, ଯଦିଓ ସେଠି BSFର କ୍ୟାମ୍ପ ଥିଲା, କିନ୍ତୁ ସମସ୍ତଙ୍କ ମନରେ ଭୟ ଥିଲା ଯେ କେମିତି ଆମେ ମାଓବାଦୀଙ୍କ ଇଲାକାରେ ତାଙ୍କ ଗଡ଼ରେ ପହଞ୍ଚିକି ଲାଲଗଡ଼ରେ ମାଓବାଦ ହାରିଛି ବୋଲି କେମିତି କହିବା। ତ ପ୍ରଥମେ ଯେଉଁ ଜାଗାରେ ଆମେ ପ୍ରୋଗ୍ରାମର ଆୟୋଜନ କରିଥିଲୁ ସେ ଜାଗାରେ ପ୍ରୋଗ୍ରାମ କରେଇଦେଲେନି, କିଛି ମାଓ ସିମ୍ପାଥାଇଜର ଥିଲେ ସେତେବେଳେ ଜାଣିଲେ, ସେମାନେ ଜାଣିଲେ ଯେ ଏଇ ଗଣମାଧ୍ୟମ ଆସିଛି ଆମ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ କରିବ। ଯେଉଁ ଜାଗାରେ ପାଖାପାଖି ଯେଉଁଠି ଗୁରୁପ୍ରିୟା ସେତୁ ଥିଲା ତା'ର 6-7 କିଲୋମିଟର ଭିତରକୁ ଆମେ ଯାଇକି ପ୍ରୋଗ୍ରାମ କରିବାର କାର୍ଯ୍ୟକ୍ରମ କରିଥିଲୁ, କିନ୍ତୁ ସେଠି ପ୍ରଥମ ପ୍ରତିବନ୍ଧକ ସୃଷ୍ଟି ହେଲା।
ସେମାନେ କରେଇଦେଲେ ନାହିଁ ପ୍ରୋଗ୍ରାମ୍। ତାପରେ ଆମେ କ'ଣ ଆମେ ଯାଇଛୁ ଯେତେବେଳେ ପ୍ରୋଗ୍ରାମ୍ କରିବୁ, ଏଇ ସ୍ଥିର ମନରେ ଆମେ ଯାଇଥିଲୁ, ଆମେ ପ୍ରୋଗ୍ରାମ୍ କଲୁ କିନ୍ତୁ ଟିକିଏ ପଛକୁ କଲୁ, ଆମକୁ କିଛି ଲୋକ ସହଯୋଗ କଲେ, କିନ୍ତୁ ପ୍ରୋଗ୍ରାମ୍ ଚାଲିଥିଲା ବେଳେ ଅନ୍ କ୍ୟାମେରା କିଛି ଲୋକ ଯେଉଁମାନେ ନିଜକୁ ମାଓବାଦୀ ବୋଲି କହିଲେ ସେମାନେ ଖୋଲାଖୋଲି କହିଲେ। କିଏ କହିଲା ମୁଁ ବନ୍ଧୁକ ଛାଡ଼ିଛି 3 ମାସ ଧରି। ତ ଆମ ପିଲାଙ୍କ ଭିତରେ ଭୟ ଜାତ ହେଲା ଯେ ବନ୍ଧୁକ ଛାଡ଼ିଛନ୍ତି, କାଳେ ବନ୍ଧୁକ ଆଣିକି ଆସିନଥିବେ କି। ତ ସେଇଠୁ ହିଁ ଆମର ଯାତ୍ରା ଆରମ୍ଭ ହୋଇଛି ଯେ ମାଓ ସିମ୍ପାଥାଇଜର ଏବଂ ମାଓବାଦ ହାରିଛି, ଆମେ ତାଙ୍କ ଗୋଡ଼ରେ କହିକି ଆସିଛୁ। ତ ଇଏ ଯାତ୍ରା ଯେମିତି ମୁଁ କହୁଥିଲି କୋଟିଆରେ ହେଇଛି, ଆନ୍ଧ୍ର ଦାଦାଗିରି କଥା ଆମେ ଅନେକ ଥର କରିଛୁ, ଫାଟୁ ସିନେରୀ ଯାଇଛୁ, କୋଟିଆ ଯାଇଛୁ, ଅଣ୍ଡରଗୁଡ଼ା ଯାଇଛୁ, ଶୋଭାପୁଟ ଯାଇଛୁ, ରାଇପାହାଡ଼ ଯାଇଛୁ, ଏମିତି 100 ଗାଁ ଅଛି ଆନ୍ଧ୍ର ସୀମାରେ ଯେଉଁଠି ଆନ୍ଧ୍ରତା ଦାଦାଗିରି କରିଛି। ଓଡ଼ିଆ ଅସ୍ମିତା ଭାଷା ସୀମା କଥା ଆମେ କହୁଛୁ, କେବଳ କୋଟିଆ ଆନ୍ଧ୍ର ନୁହେଁ, ଆମେ ଓଡ଼ିଶା ବାହାରେ ଷଢ଼େଇକଳା ଖରସୁଆଁକୁ ମଧ୍ୟ ଯାଇଛୁ, ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ଭାଷା କେମିତି ବଞ୍ଚିଛି ଷଢ଼େଇକଳା ଖରସୁଆଁରେ, ଯିଏ ଓଡ଼ିଆ ଯେଉଁ BJD ଓଡ଼ିଆ ଭାଷା ସୀମା ଏବଂ ସଂସ୍କୃତିର କଥା କହିକି ଶାସନ ଗାଦିରେ ବସିଥିଲା, ସିଏ ଆମ ଓଡ଼ିଆ ଭାଇଙ୍କୁ କେମିତି ମନେ ରଖିଛି, ସେଇ ଲୋକମାନେ ହିଁ କହିଥିଲେ, ତାଙ୍କ ପୋଲ୍ ଖୋଲିଥିଲେ ସରକାରଙ୍କର। ତ ବ୍ୟବସ୍ଥା ପାଖରେ ଲୋକଙ୍କ ସ୍ୱର ପହଞ୍ଚିବା ପାଇଁ ଆମେ ମାଧ୍ୟମ ବନିଥିଲୁ। ଇଏ କେବଳ ମୋର ପ୍ରଚେଷ୍ଟା ନଥିଲା, ଇଏ ପୁରା ଟିମ୍ର ପ୍ରଚେଷ୍ଟା ଥିଲା। ମୋ ସାଙ୍ଗରେ ଯେଉଁ ଟିମ୍ ଯାଇଥିଲେ ସେମାନେ ତାଙ୍କର ଅନୁଭୂତି ବି କହିବେ। ମୋ ସହିତ ସାଥୁଆ ଥିଲା, ସାଥୁଆ ବହୁତ ସମୟରେ କ'ଣ ହୁଏ ଯେ ଆମେ ପହଞ୍ଚିଥିବୁ, ହଠାତ୍ ଗୋଟିଏ ମୁଁ ଛୋଟିଆ କଥା କହୁଛି ଯେ ମୋଗି ପଏଣ୍ଟ ଓଡ଼ିଶାର ଶେଷ ସୀମା, ପୋଲାଭରମ ପ୍ରକଳ୍ପକୁ ନେଇକି ଆନ୍ଧ୍ର ପୋଲାଭରମ ପ୍ରକଳ୍ପ କରୁଛି, ତା'ର ବ୍ୟାକ୍ ୱାଟର୍ ପଶି ଆସୁଛି ମାଲକାନଗିରି ମୋଟୁ ଅଞ୍ଚଳ, ମୋଟୁର ଯେଉଁଟା ମୋଗି ପଏଣ୍ଟ ଯେଉଁଟା ଓଡ଼ିଶାର ଶେଷ ସୀମା, ସେଇଠି ଆମେ ପ୍ରୋଗ୍ରାମ କରୁଥିଲୁ, ହଠାତ୍ ବର୍ଷା ଆସିଲା, କିନ୍ତୁ ଆମେ ପ୍ରୋଗ୍ରାମ କଲୁ। ସାଥୁଆ କହିବ ଯେ ସାଥୁଆ ଉପରେ ସବୁ ଦାୟିତ୍ୱ, ଇକ୍ୱିପମେଣ୍ଟ କେମିତି ଓଦା ନ ହେବ, ପ୍ରୋଗ୍ରାମ ଚାଲିଥାଏ, ବର୍ଷା ହେବ ନ ହେବ ଏଇ ଭିତରେ ଆମେ ପ୍ରୋଗ୍ରାମ କଲୁ, କିନ୍ତୁ 10 ମିନିଟ୍ ଥିଲା ବର୍ଷା ଆସିଗଲା, କେମିତି ଚ୍ୟାଲେଞ୍ଜ ଭିତରେ ଇକ୍ୱିପମେଣ୍ଟକୁ ରକ୍ଷା କରାଯିବ। ଏମିତି ଏମିତି ବହୁତ ଆସିଛି, ମାନେ ଆମେ ପାହାଡ଼ ଘାଟି ଚଢ଼ିଛୁ, ଅଧାରେ ଅଟକିଛୁ, ଯାଇପାରିବୁ କି ନାହିଁ ସେ ସନ୍ଦେହ ବି ମନରେ ଅଛି, କେଉଁଠି କେଉଁଠି ଏମିତି ତ ପ୍ରକୃତି ତ ଆମକୁ ଜାଗାରେ ଖାଇବାକୁ ମିଳୁନୁ, ହଁ ପ୍ରକୃତି ତ ପ୍ରତିବନ୍ଧକ ସାଜୁଥିଲା, ତା ସହିତ କିଛି ଜାଗାରେ ଶାସକ BJD ବି ପ୍ରତିବନ୍ଧକ ସାଜେ, ସେମାନେ କେମିତି ପ୍ରୋଗ୍ରାମ କରେଇ ଦେବେ ନାହିଁ ସେ ଚେଷ୍ଟା କରନ୍ତି, ଲୋକ ଆସିଥିବେ ଲୋକଙ୍କୁ ନେଇଯିବେ ଯେ ତୁମେ ଅର୍ଗସ ପ୍ରୋଗ୍ରାମକୁ ଯାଆନେ, ତା ଭିତରେ ବି ଆମେ ପ୍ରୋଗ୍ରାମ କରିଛୁ। କୋଭିଡ଼ କଥା ମୁଁ କହିଲି, ଯେତେବେଳେ କେହି ଘରୁ ପଦା ଗୋଡ଼ କାଣୁ ନଥିଲେ ସେତେବେଳେ ଆମେ ପ୍ରୋଗ୍ରାମ କରିଛୁ। ତ ଏଇ ଘାତ ପ୍ରତିଘାତ ଭିତରେ ଆମର 175 ଅଧ୍ୟାୟ ଛୁଇଁଛି, ଆଉ ଯାହା ସଞ୍ଜୟ ସାର୍ କହିଲେ ଇଏ ଆଗକୁ ବି ଆମର ଇଏ ପ୍ରତିବଦ୍ଧତା ରହିଛି, ପ୍ରତିଶ୍ରୁତିବଦ୍ଧ, ଆମେ ଆଗକୁ ମଧ୍ୟ ଏ ପ୍ରୋଗ୍ରାମ କରିବୁ। ବିଶେଷ ସାର୍ ଆପଣଙ୍କୁ ଏବଂ ଆପଣଙ୍କ ପୁରା ଟିମ୍କୁ, ଅଜୟ କଥା ସାର୍ କହୁଥିଲେ, ଅଜୟ ସାଠୁଆ ଏବଂ ମନୁ, ତା ସହିତ ମାନେ ଆମର ଦୀପକ ଭାଇ, କାହ୍ନୁ, ତା ସହିତ ପୁରା ଟିମ୍, ସେ ଆମର ପ୍ରଦୀପ ଭାଇଙ୍କ କଥା କୁହନ୍ତୁ, ଡ୍ରାଇଭର ଭାଇ, ଆମର ସମସ୍ତେ ଅନେକ ପରିଶ୍ରମ କରିଛନ୍ତି, ସମସ୍ତଙ୍କ ଅବଦାନ ଅଛି, ବହୁତ ପରିଶ୍ରମ କରି ସେମାନେ ସେ ଜାଗାକୁ ଯାଇଛନ୍ତି। ମୁଁ ଅଜୟଙ୍କର ନେବି ପ୍ରତିକ୍ରିୟା, ଅଜୟ ଯେମିତି ଶାନ୍ତି ସାର୍ କହୁଥିଲେ ଯେ ଇକ୍ୱିପମେଣ୍ଟକୁ କେମିତି ପ୍ରୋଟେକ୍ଟ କରିବା, କାହିଁକିନା ବିନା କ୍ୟାମେରାରେ ସୁଟିଂ ବି ଡିଫିକଲ୍ଟ, ସେ ଜାଗାରେ କେମିତି ଚ୍ୟାଲେଞ୍ଜ ଥାଏ, କେମିତି ତାକୁ ପ୍ରୋଟେକ୍ଟ କର, କାହିଁକିନା ସେଠି ବି ବହୁତ ବଡ଼ ରୋଲ୍ ଥାଏ ସମସ୍ତଙ୍କର, ବହୁତ ରୋଲ୍ ମୋର ଥିଲା, ସମସ୍ତଙ୍କ ବି ଥିଲା ଜିନିଷର। ବର୍ଷା ପବନ ଯଦି ଆସିଲା ତ ବର୍ଷା ହେଲା ଜିନିଷଗୁଡ଼ାକ ଓଦା ହେବ, ଜିନିଷଗୁଡ଼ାକ ନିଜେ ଓଦା ହେଇକି ଅଲ୍ ଟିମ୍ ଓଦା ହେଇକି ସମସ୍ତେ ନେଇକି ଜିନିଷଗୁଡ଼ାକ ସୁରକ୍ଷିତ ରଖିଲୁ। ତା ସହିତ ଲୋକ ଯେଉଁ ଜାଗାରେ ଲୋକ ଖାଇବା ପାଉନାହାନ୍ତି କି ରାସ୍ତା ନାହିଁ, ସେଇ ଜାଗାରେ ଆମେ ଯାଇଛୁ କାମ କରୁଛୁ, ଜିନିଷ ବି ଇକ୍ୱିପମେଣ୍ଟ ନେଇକି ବି ପାହାଡ଼ ଉପରୁ ଚଢ଼ିକି ବି ଜିନିଷଗୁଡ଼ା ସମସ୍ତେ ନେଇକି କାମ କରୁଛୁ। ଆଉ ମନୁ ବି ଅଛନ୍ତି ଆମ ସହିତ, ମନୁ ଖାଇବାକୁ ତ ପ୍ରୋବ୍ଲେମ୍ ହେଉଥିବ ସେଠି, କାହିଁକିନା ଯେଉଁ ଗାଁ ଗହଳି ଭିତରକୁ ଯାଉ, ପୁରା ପାହାଡ଼ ଭିତରକୁ ଯାଉ, ସେ ଏରିଆରେ ଖାଇବାକୁ ମିଳୁନଥିବ, ସେ ଜାଗାରେ କେମିତି କ'ଣ ମ୍ୟାନେଜ୍ କର? ଏମିତି ବହୁତ ଜାଗାରେ ଏମିତି ବିସ୍କେଟ୍ ଖାଇକି ବି ରହିଛୁ, ବିସ୍କେଟ୍ ଖାଇବୁ ପରେ ଆସିକି ଲଞ୍ଚ କରିବୁ ଆସିବୁ। ବହୁତ ମାନେ ମହାପଞ୍ଚାୟତ ମୁଁ ଷ୍ଟାର୍ଟିଂରୁ 6-7 ଏପିସୋଡ଼ ଖଣ୍ଡେ ଯାଇଛି, ମୋତେ ବହୁତ ଭଲ ଲାଗେ। ପ୍ରମୋଦ ଭାଇ ବି ଅଛନ୍ତି, ପ୍ରମୋଦ ଭାଇ ବି ସାଙ୍ଗରେ ଯାଆନ୍ତି, ବହୁତ ବାଟ ବି ଯାଆନ୍ତି, ଭାଇ କିଛି ଅନୁଭୂତି କହିବେ ମହାପଞ୍ଚାୟତର 175ତମ ଏପିସୋଡ଼ ଆମେ ଅତିକ୍ରମ କଲେ। ଦେଖନ୍ତୁ ମହାପଞ୍ଚାୟତ 20 October ପାଖାପାଖି ଷ୍ଟାର୍ଟ ହୋଇଥିଲା, ତ ଏମିତି ଗୋଟେ ଡିଷ୍ଟ୍ରିକ୍ଟ ନାହିଁ ଯେଉଁଟାକି ମହାପଞ୍ଚାୟତ ପହଞ୍ଚିନି ସେ ଜାଗାରେ। ତ ଏମିତି କୋଭିଡ଼ ଟାଇମ୍ ବି ଆସିଛି, ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ବି କାମ କରିଛୁ, କିନ୍ତୁ ତା ଭିତରେ କେତେବେଳେ 175 ଏପିସୋଡ଼ ଗଲାଣି ଏବେ କିଛି ଜଣାପଡ଼ିଲାନି, ଯାତ୍ରା ଜାରି ରହିବ। ଆପଣମାନଙ୍କ ସହଯୋଗ ବି ଦରକାର, ପ୍ରଦୀପ ଭାଇ ଅଛନ୍ତି, ମାନେ ଗାଡ଼ି ଯିଏ ଚଲାନ୍ତି ତାଙ୍କର ବି ଗୋଟେ ବଡ଼ ରୋଲ୍ ଥାଏ, ଏମିତି କିଛି ଜାଗା ଥାଏ ଯେଉଁଟାକୁ ଗାଡ଼ି ପଶିପାରେନି, ସେ ଜାଗାରେ ଚ୍ୟାଲେଞ୍ଜର ସହିତ ସୁରକ୍ଷିତ ଭାବରେ ଟିମ୍କୁ ପହଞ୍ଚାଇବା, ଇକ୍ୱିପମେଣ୍ଟକୁ ପହଞ୍ଚାଇବା ବି ଗୋଟେ ବଡ଼ ରୋଲ୍ ଥାଏ। ପ୍ରଦୀପ ଭାଇ କେମିତି ଅନୁଭୂତି ଥିଲା ମହାପଞ୍ଚାୟତ? ବହୁତ ଅନୁଭୂତି, ଯେହେତୁ ଗୋଟେ ଦିନରେ 600-700 କିଲୋମିଟର ମୁଁ ରନିଂ କରିବାକୁ ପଡ଼େ, ବହୁତ ଘାଟି ଥାଏ, ରାସ୍ତା ଖରାପ ଥାଏ, ବହୁତ ମାନେ ଟାୱାର ନଥାଏ, ସେଠି କଥା ବି ହେଇପାରୁନଥାଉ, ଗାଡ଼ି ବି ଏମିତି ବେଳେବେଳେ ଖରାପ ହେଇଯାଏ, ତାକୁ ବି ଆମେ ଠିକ୍ କରି ଯାଇ ପହଞ୍ଚିଛୁ, ବହୁତ ଗୁଡ଼ାଏ ଖାଇବାକୁ ମିଳିନଥାଏ,
ଖାଇବା ପାଇଁ ରାତି ପାଇଯାଏ, ଆସି ରାତି 12 ଗୋଟେ ସହିତ ପୁଣି ସକାଳ 6ଟାରୁ ଉଠିକି ମର୍ଣ୍ଣିଂ ୱାକ୍ରେ ଯିବୁ ପୁଣି କାମରେ, ବହୁତ କିଛି କଷ୍ଟ କରିବାକୁ ପଡ଼ିଛି। ଗୋଟେ ବର୍ଷା ଖରା କଷ୍ଟର ଫଳ ମିଠା ଥାଏ। 175 ଅତିକ୍ରମ କଲେଣି ଆଲୋକ ଭାଇ, ମାନେ ଟିମ୍ ସହିତ ସେ ବି ଥାଆନ୍ତି, ତାଙ୍କର ବି ଗୋଟେ ବଡ଼ ରୋଲ୍ ଥାଏ। ସାଉଣ୍ଡ କେମିତି ପରଫେକ୍ଟଲି ଯିବ, ସୁଟ୍ ପରଫେକ୍ଟଲି ହେବ, ସ୍କ୍ରିନ୍କୁ କେମିତି ଭଲରେ ଆସିବ, ଏ ପଛରେ ବି ତାଙ୍କର ବଡ଼ ଅବଦାନ ଅଛି। ଆଲୋକ ଭାଇ କିଛି ଅନୁଭୂତି କହିବେ ମହାପଞ୍ଚାୟତର 175 ଅତିକ୍ରମ କଲେ? ଦେଖନ୍ତୁ, ସମସ୍ତେ ତ ସବୁ କଥା କହିସାରିଲେଣି, ମୁଁ ଖାଲି ଗୋଟେ ମଜା କଥା ଏକ୍ସପିରିଏନ୍ସ ମୋର ମନେ ପଡ଼ୁଛି ସେୟାର କରିବି। ଆକ୍ଚୁଆଲି ଆମେ ଗୋଟେ ମହାନଦୀ ଇସ୍ରୋ ଶୋକାଶଡ଼ା ଯାଇଥିଲୁ, ସେଠି ତ ବହୁତ ସୁଟ୍ କରୁ କରୁ ବହୁତ ଡେରି ହେଇଗଲା, ମୁଁ ଖାଇବାକୁ ଠିକ୍ସେ ମିଳିଲାନି। ଆଉ ମୋର ସହଯୋଗୀ ରଶ୍ମି ଅଛନ୍ତି, ମୋର ସାନ ଭାଇ ରଶ୍ମି, ସେଠି ତ ଖାଇବାକୁ ମିଳିଲାନି। ସିଏ ଆମର ଭାଇ ସାନ ଭାଇ କ'ଣ କଲେ, ଜଣ ଘରୁ କଲେ, ଜଣେ ଘରୁ ଯାଇ ସେଠି କହିଲେ, ଆଉ ଜଣେ ବୁଢ଼ୀ ମାଆ ଥିଲେ, ତାଙ୍କୁ କହିଲେ ଆଉ ମାଆ କିଛି ଖାଇବା ପିଇବାକୁ ମିଳିବ, ଭୋକ ଲାଗିଲାଣି ଜୋରେ। ତ ସିଏ ମାଆ କହିଲେ ଠିକ୍ ଅଛି ତୁମେ ବସ, ଆମେ ତାଙ୍କ ପିଣ୍ଡାରେ ବସିଲୁ, ଖଟ ଉପରେ ବସିଲୁ। ସିଏ ଆଣିକି ଆମକୁ, ମୋତେ ତ ଭୋକ ହେଇନଥାଏ, ରଶ୍ମିକି ବହୁତ ଭୋକ ଲାଗୁଥିଲା। ରଶ୍ମି ସେଠୁ ପଖାଳ ଆମ୍ବ କାଟିକି ଆଉ ଭଜା ଭାଜିକି ତାଙ୍କୁ ସବୁ ମିକ୍ସଚର ସବୁ ମିକ୍ସ କରିକି ସବୁ ଦେଲେ। ରଶ୍ମି ଖାଇସାରିଲା ତା'ପରେ ସିଏ ଗୋଟେ ଭଲ ଏକ୍ସପିରିଏନ୍ସ କ'ଣ ମୋର ଏଠି ମନେ ପଡ଼ୁଛି, ମାନେ ଲୋକ ଆମକୁ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ଆମ ଟିମ୍କି ଦେଖିଲେ ମୁଁ ଏଇଥିରୁ ଫିଲ୍ କଲି ଯେ ଅର୍ଗସ୍ ଟିମ୍କି ବହୁତ ମାନେ ଭଲ ପାଇବା ମିଳିଛି। ଆଉ ପ୍ରାୟ ଯେତେଆଡ଼େ ଆମେ ଯାଇଛୁ ସବୁ ଲୋକ ପ୍ରାୟ ଦୁର୍ଗା ସାଇଙ୍କ କଥା ପଚାରନ୍ତି, ବଢ଼ିଆ ମଜା କଥା ଗୋଟେ ମୁଁ କହିବି, ସମସ୍ତେ କହନ୍ତି ତୁମ ଭାଇ ସମସ୍ତେ ଦାଢ଼ିଆ ଭାଇ କୁଆଡ଼େ ଗଲେ, ସେ ଯେଉଁ ମାନେ ସମସ୍ତେ ପଚାରନ୍ତି ଯେ ଗୁଆଦିଆ ବନ୍ଧୁ କୁଆଡ଼େ ଗଲେ, ମାନେ ଏଇ ଜିନିଷଟା ଆମକୁ ବହୁତ ବଢ଼ିଆ ଲାଗେ ଶୁଣିଲେ। ମାନେ ହଁ, ମାନେ ସେ ଜିନିଷଟା ଶୁଣିଲେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେ ପ୍ରକୃତରେ ଲୋକମାନେ ଆମକୁ ବହୁତ ଭଲ ପାଆନ୍ତି। ଦୁର୍ଗାଶିଷ ହେଉ, ଶାନ୍ତି ଆଇ ହେଉ, ସମସ୍ତଙ୍କୁ ସମସ୍ତେ ସବୁବେଳେ ଖୋଜନ୍ତି ଫିଲ୍ଡରେ। ତା'ପରେ ଆଉ ପାଇଁ ଫିଲ୍ଡ ତ ସମସ୍ତେ ସବୁ କଥା କହିଲେ, ଆଉ ସେଥିରେ ଆଉ କିଛି କହିବାର ନାହିଁ। ଆଲୋକ ଭାଇ, ବିଭୂତି ସାର୍ ଅଛନ୍ତି, ମୁଁ ଟିକିଏ ନେଇଯିବି, କାରଣ ବିଭୂତି ସାର୍ଙ୍କର ବି ବଡ଼ ରୋଲ୍ ଅଛି, କାହିଁକିନା କେଉଁଠି କେଉଁ ଗେଷ୍ଟ ରହିବେ, ରିପୋର୍ଟରମାନେ କେମିତି ଲୋକ ଠିକ୍ କରିବେ, ଏବଂ ତା ସଙ୍ଗେ ସେ ଜାଗାରେ କେମିତି ସମସ୍ତେ ଆସିକି ବସିବେ, ଅପୋଜିସନ୍ରୁ ଯେମିତି ଆସିକି ପାର୍ଟିର କି ଲୋକ ଆସିବେ କି ନାହିଁ, ଏ ଜାଗାରେ ସମସ୍ୟା ହୁଏ, ଯେଉଁ କଥା ଶାନ୍ତି ସାର୍ କହୁଥିଲେ ଯେ ଅପୋଜିସନ୍ ପାର୍ଟିର ଲୋକ ଆସିବେ ପୁଣି ପଳାଇଯାଆନ୍ତି, ତାଙ୍କୁ ନେଇଯାଆନ୍ତି ସେ ଜାଗାରୁ, ତ ଏଇସବୁ ବି ଚ୍ୟାଲେଞ୍ଜ ଥାଏ। ସାର୍ କେମିତି ଦେଖୁଛନ୍ତି 175 ତମ ଏପିସୋଡ଼ ଅତିକ୍ରମ କଲେ? ଦେଖନ୍ତୁ, ଅର୍ଗସ୍ ଯେଉଁଟା ମୋଟିଭେସନ୍ ନେଇକି ଥିଲା, ଯେଉଁଟା ସ୍ପିରିଟ୍ ନେଇକି ଆରମ୍ଭ କରିଥିଲା, ଟିଲ୍ ନାଓ କଣ୍ଟିନ୍ୟୁ କରୁଛି। ଆଉ ଯେଉଁ ଏଡିଟର୍ ସାର୍ଙ୍କର, ସଞ୍ଜୟ ସାର୍ଙ୍କର ଯେଉଁ ଭୂମିକା ଥିଲା ଯେ ଆମେ ତୃଣମୂଳସ୍ତର ଲୋକଙ୍କ କଥାଟାକୁ ଆମେ ସ୍କ୍ରିନ୍କୁ ଆଣିବା, ରାଜ୍ୟ ସରକାର ପାଖରେ ପହଞ୍ଚାଇବା, ଆଉ ଲୋକଲୋଚନ କରିବା, ଆଉ ତା'ର ସମାଧାନ ବାଟ ସେଠି ବାହାରିବ, ସରକାର ବାଧ୍ୟ ହେବେ ସେ କାମ କରିବା ପାଇଁ। ସବୁ କ୍ଷେତ୍ରରେ ଅର୍ଗସ୍ ଯେତେ ଜାଗାରେ ମହାପଞ୍ଚାୟତ ହେଇଛି ତା'ର ଇମ୍ପାକ୍ଟ ଦେଖିବାକୁ ମିଳୁଛି, ଆଉ ଯେତେ ବି ପ୍ରୋଗ୍ରାମ୍ ହେଇଛି ପ୍ରାୟ ଇମ୍ପାକ୍ଟ ମିଳୁଛି। ଆମର ଗୋଟେ ମନକୁ ଶୁଣିଥିଲା, ଯେତେ ଶାନ୍ତି ଭାଇ ପ୍ରଥମ କରିଥିଲେ କୋଭିଡ଼ ସମୟରେ ଡିଜିଟାଲ୍ ଆରମ୍ଭ ହେଇଥିଲା, ଯେଉଁ ବୁଢ଼ୀ ମାଉସୀଟା ତା ହୋସ୍ ଉଡ଼ି ଯାଉଛି, ସେ ଗଳି ପଡ଼ୁ ମାନେ ଖସି ପଡ଼ୁଛି, ସେଇଟା ଗୋଟେ ମାନେ ଷ୍ଟାର୍ଟିଂରୁ ଆମକୁ ଗୋଟେ ମାନେ ମିଲିୟନ୍ର ଗୋଟେ ଝଲକ ଦେଇଥିଲା ଯେ ମହାପଞ୍ଚାୟତ ଏଇଠି ଆରମ୍ଭ ହେଲାନି, ଏଇଠୁ ଆରମ୍ଭ ହେଲା, ଆଉ ରିଚ୍ କରିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ହାର୍ଟକୁ ଛୁଇଁବ, ଯାହା ସକ୍ସେସ୍ର ମୂଳ ମନ୍ତ୍ର ବୋଲି କୁହାଯାଉଛି, ସେ ଡେ ୱାନ୍ରୁ ତା'ର କ୍ଲିୟର୍ ମେସେଜ୍ ଆସିଥିଲା। ଆଉ ଯେଉଁଟା ଆମକୁ ଏବେ ବି ସମସ୍ତ ସମୟରେ ଗୋଟେ ସ୍ପିରିଟ୍ ରହୁଛି ଯେ ମହାପଞ୍ଚାୟତ ଭଳି ଅନେକ ପ୍ରୋଗ୍ରାମ୍ ଚାଲିଛି, ଆଉ ଲୋକ ତାକୁ ଗ୍ରହଣ କରୁଛନ୍ତି, ଯାହାକି 175 ପର୍ଯ୍ୟନ୍ତ ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚିଲେ ଆଗକୁ ମଧ୍ୟ ଚାଲିବ। ସମସ୍ତଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେଉନି, କାହିଁକିନା ବହୁତ ବଡ଼ ଟିମ୍ ଆମର, ସମସ୍ତଙ୍କର ଚେଷ୍ଟା ରହୁଛି, ଯେମିତି ଗୋଟେ ସେତୁବନ୍ଧ ବାନ୍ଧିବା ପାଇଁ ଗୁଣ୍ଡୁଚି ମିଶ୍ର ଅବଦାନ, ଛୋଟ ଛୋଟ ପ୍ରୟାସ ସମସ୍ତଙ୍କର ରହିଛି। ହେମନ୍ତ ଭାଇ ବି ଅଛନ୍ତି, ଦୀପକ ଭାଇ ବି ଅଛନ୍ତି, ମୁଁ ଟିକିଏ ଟିକିଏ ରିଆକ୍ସନ୍ ନେଇଯିବି। ହେମନ୍ତ ଭାଇ ଆପଣ ବି ଯାଆନ୍ତି ସାଙ୍ଗରେ ସାର୍ଙ୍କର, ଜିତୁ ଭାଇ ବି ଅଛନ୍ତି, ସମସ୍ତେ ଯାଆନ୍ତି। ତ ସେଠି କ୍ୟାମେରା, ବର୍ଷା ବି ହେଉଥାଏ ସେ ଜାଗାରେ, ବଡ଼ ରୋଲ୍ ଥାଏ, କାହିଁକିନା ସୁଟ୍ ନହେଲେ ଆମେ ତାକୁ ଦେଖେଇ ପାରିବାନି ଟିଭିରେ, ତ କେମିତି ସେଠାରେ ଅନୁଭୂତି? ଆମେ ଭାଇଙ୍କ ସହିତ ଆରମ୍ଭରୁ ବି ମାନେ ଷ୍ଟାର୍ଟିଂରୁ ଆମେ ଯାଇଛୁ, ଆଜି ପର୍ଯ୍ୟନ୍ତ ବି ଯେଉଁଠି ବି ଯାଉଛୁ ଅପହଞ୍ଚ ଦୂରତାକୁ, ସେ କୋରାପୁଟ ହଉ କି ମାଲକାନଗିରି ହଉ, ଜୟପୁର ହଉ, ଯେକୌଣସି ଜାଗା ହଉ, ଆଉ ସେ ଜାଗାରେ ଯାଇ କାମ କରିବା ଭାଇଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ହେମନ୍ତ, ସେଠି କେମିତି ଜଲ୍ଦି କ୍ୟାମେରା ଲଗା, କାମ ହବ, ଲୋକ ଆସିଲେଣି, ଲୋକ ବସିବେ, କେମିତି ହେବ କ'ଣ ହବ, ଦୀପକ ଭାଇ ତୁ କାମ କର, ଦୀପକ ଭାଇ ଏଇଟା ଜଲ୍ଦି କର, ସେ ଚେୟାର ସେ ଜାଣିଦେବା କି ଇଏ କରିଦେବା, ସେଇଟା ବହୁତ, ଆଉ ଦିନଶ ହଠାତ୍ ବର୍ଷା ଆସିଯାଉଛି କ'ଣ କରିବୁ କ'ଣ ନାହିଁ, ସେ ବହୁତ ଗୋଟେ ମାନେ ଏମିତି ଗୋଟେ ମହତ୍ତ୍ୱ ଥାଏ ସେ କାମ କରିବାର, ଆଉ ଇଣ୍ଟରେଷ୍ଟିଂ ଥିବ, ମୁଁ ଆପଣ କହିହେଉନି ସେଇଟାକୁ। ଆଉ ଭାଇମାନେ ଆଲୋକ ଭାଇ ହଉ, ଆଲୋକ ଭାଇ ତୁମେ କ'ଣ କରୁଛ, ଏଇଟା ଇଏ ହେଲାଣି, ସେଇଟା ହେଲାଣି, ସାଉଣ୍ଡ ହେଉନି, ଲୋକ ବିଗିଡ଼ିଲଣି, ଇଏ କଲଣି, ସେଇଟା ବହୁତ ମାନେ କହିହେବନି ସେଇଟାକୁ। ଆଉ ଏମିତି ଏରିଆକୁ ଯାଇଛୁ, ପାଣି ହଉ ପବନ ହଉ, ଦିନଶ ମୁଣ୍ଡେଇ ମୁଣ୍ଡେଇ ଉଠୁ ଯିବୁ, ସେତେ ବାଟ ଇଏ କରିବୁ, କ୍ୟାମେରା ନେଇକି ଯିବୁ, ଲାଇଟ୍ ନେଇକି ଯିବୁ, ସେଠି କାମ କରି ସେଟିଂ କରିକି ଆସିବା। ଭାଇ ଯେମିତି କହୁଥିଲେ କୋଟିଆ କୋଟିଆ ଆଉ ମୋଟୁ ଯେମିତି ମାଓବାଦୀଙ୍କର କାଲିମେଳା, ସେ ଜାଗାକୁ ଯାଇ ପହଞ୍ଚିବା ଆଉ ସେ ଜାଗାରେ କାମ କରିକି ଆସିବା, ବହୁତ ବଡ଼
दीपक भाई भी अच्छा कहीं टीम चेंज होता सब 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 जगह को समस्त सुजोग मिले दीपक भाई किसी अनुभूति प्रथम तो महापंचायत 175 अध्याय को सब सार नमस्कार आम जो जाऊ गोटे टीम स्पिरिट नहीं जाऊ से किए सान बड़ किसी ना समस्ते कम करेंगे टीम मेट पूरा कम कर आमर गोटे लक्ष्य तो आम कम करवा भले फिनिशिंग कम करवा जमी आउटपुट आम भल पार आ कम समय भल कम करवा से आम मुख्य बेसिकली शांति भाई अंडर काम करवाटा मोपी पर्सनाली बहुत बड़ गोटे प्राउड मुझे फिल कर महापंचायत पर गोटे सदस्य बोले निज्क प्राउड फिल कर सब टीम भाई मानक नहीं कम कर लास्ट कम सर आम एंजय भी कर शांति भाई हूँ आलोक भाई हूँ अदर टीम मेम्बर आम एंजय भी कर एंजय सर बहुत इंपोर्टेंट पूरा टीम को नहीं काम करवा अरूप भाई अच्छा मो अरूप भाई टी रिएक्शन नहीं क्या अरूप भाई मुझे जीत देखी अरूप भाई बोलते बर्षे जॉइन करते अर्गस तो अरूप भाई एटी जॉइन करा पूर्व महापंचायत देखु थी निश्चित महापंचायत देखु थी अर्गस तो निरंतर भाव में देखु थी पूर्व मुझ गाँव में थी परिसंख्यान कहे ओडार 6000 अधिक गाँव में बेबी गाँ को सबुदिनिया रास्ता ना महापंचायत से ही रास्ता ना जगार पहुँची दुर्गम अंचल पहुँची जो जटिलता अच्छी राजनैतिक जटिलता कहतु किंबा अन्य राज्यर जो दादागिरी अच्छी जहाँ शांति भाई कहते हैं महापंचायत पहुँची जो दुई तीन टी मूल उद्देश्य थिला प्रथम उद्देश्य हूँ लोकंर स्वर पलटा अर्गस्त सब लोकों स्वर रही महापंचायत से स्वर को आहरी मुखर करके लोकों समस्या को केमती व्यवस्था पाखे केमी प्रशासन पाखे पहुँचब महापंचायत से गोटे बड़ आयुध पलटि आउ 175 एपिसोड मानने 52 सप्ताह गोटे वर्ष हुए वर्तमान 3.5 वर्ष है जो समय यात्रा आरंभ होता अक्टोबर 4 तारीख 2020 मसीहा गांधी जयंती दिदिन पर आरंभ होता कोविड जो समय सबुठ पिक्रे कोविड समय जो समय शांति भाई से कथ केमी चैलेंज था मास्क पिंधिक जावाक पड़ो से सोशल डिस्टेंस मेंटेन करवाक पड़ो यही जटिलतार आ बर्तमान समय जितेबले कि महापंचायत गोटे मुख्य स्वर पलटि ओडार व्यवस्था परिवर्तन होशा करुच्ची समस्त को अभिनंदन जनाऊँ शुभेच्छा जनाऊँ यात्रा सेत दिन पर्यंत जारी रहू जत दिन पर्यंत ओडार 6000 जो बाकी अच्छी 6000 अधिक गाँ को रास्ता न पड़ जाते पर्यंत दादन समस्या ओडार दूर न होते पर्यंत प्रति गाँव जो शिक्षा समस्या अच्छी जो भी एरिया समस्या अच्छी जमी कहते से मलकानगिरी कहतु कोरापुटर कोटिया कहतु जत समस्या जारी न रही आशा करवा समस्ते ये अभियान जारी रहू पुणि थे मु महापंचायत पूरा टीम को समस्त को अनुरोध करी ताली देकी आम उत्साहित करवा ये अभियान आग को जारी रहा धन्यवाद भाई लास्टली करण को डाक चाहिए करण जी कि आम जो पूरा प्रोग्राम सुट होसला टी स्क्रीन को कमी जाए विजुअल काटा मत बड़ रोल था करण करण जो विजुअल आसे किसी विजुअल प्रोब्लेम होगा कौटा लगे कौटा कहे सुंदर लगे स्क्रीन को भल देखा कमी से चैलेंज है तुम्हें गोटे इंटरेस्टिंग कथ कौन जो सुटिंग करके आस बहुत कष्ट सुटिंग कर घंटे जगह घंटे 10 मिनट 15 मिनट 20 मिनट 25 मिनट कर मत सब बंधित मतलब 50 मिनट कराया पड़ो हिसाब से काटे जोटा सार हिसाब से काटे कि मो हिसाब से काटे तापर आलोक आस तू काटिदेलु तू ये करदेलु तू सी करदेलु तो मुझे कौन कहीपरि जीपर से लास्टली बबलू बबलू प्रतिक्रिया भी नेबी कहीं जहाँ भी आप देखती सोशल मीडिया भिडियोज बबलू ताको पोस्ट करती गाड़ी भी के बबलू शुणी थे कहीं पोस्ट है बबलू जितने महापंचायत सुटिंग आसे 175 एपिसोड क्रस कर जेबू अर्गस जॉन कले कम भी तुमको दि जाइए तो जितेबाला गाड़ी के शुणी पोस्ट है भिडियो बहुत थर शुणी कि प्रोग्राम जब लाइव दु तीन मिनट लेट हो शांति सर फोन आसा थय कहीं लेट है मुझे जिन जानी कारण गोटे जिनस महापंचायत मुझे जानी से प्रोग्रामा कारण लोक स्वरटा जो आम स्क्रीन में बाजुच्छे लोकों पर पहुँचाटा भी निहाती आवश्यक से ही अनुसार आम भी से शांति सर जी प्रायोरीटे प्रोग्रामा करमर भी से प्रायोरीटी हो आम डिजिटल प्लाटफर्म में जमी लोक देखे पार्बू सठिक समय रश्मि जे कि साउंड रे थांती एवं सेटा भी सबुठ बड़ रोल थाए कहीं स्क्रीन आपन खाली विजुअल देखिले हेनी साउंडटा ठीक भी आसवा दरकार समस्त ऑडियो क्लियर आसवा दरकार रश्मि केमती चैलेंज थाए कहीं स्टूडियो भितर सुट करवा आउटडोर सुट कर डिफरेंट बहुत थाए चैलेंज कौन थाए कम सब चैलेंज राम ठीक ठाक हुए बेसी प्रोब्लेम हुए कि गोटे गोटे जगह पावर न थाए लाइन फैन न बैटरी चार्ज नए सी नए सब आगुआ ये करेंगे
ସମସ୍ତେ ସମସ୍ତଙ୍କ ଅନୁଭୂତି କହୁଥିଲେ। ମୁଁ ଯେମିତି କହୁଥିଲି ଯେ ଆମ ମହାପଞ୍ଚାୟତ ବର୍ତ୍ତମାନ 175ତମ ଏପିସୋଡ୍ ଅତିକ୍ରମ କରିଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ସହିତ ଅଛି, ଯେଉଁଥିପାଇଁ ଆମେ ସଫଳତାର ସହିତ ଏତେ ଆଗକୁ ବଢ଼ୁଛୁ। ସେ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛୁ, ଯେମିତି ଆପଣଙ୍କ ସମସ୍ୟା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଅର୍ଗସ୍ ମାଧ୍ୟମରେ ଦେଖାଉଥିଲୁ, ସେମିତି ସୁଯୋଗ ସେମିତି ସାହାଯ୍ୟ ସମର୍ଥନ ଆମେ ଆପଣଙ୍କଠାରୁ ଲୋଡ଼ିବୁ। ତ ଏଇ ଆଶୀର୍ବାଦ ଆପଣମାନଙ୍କଠାରୁ କାମନା କରୁଛୁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।